ଚୋରା ଲୁଚାରେ ଚାଲିଛି ମହାସଂଘ। ଏଠି ସବୁକିଛି ଚୋରା ଲୁଚାରେ ଚାଲିଛି। ଦୁର୍ନୀତିର ଚରମ ସୀମାରେ ହରିପୁର ପଞ୍ଚାୟତର ମହାସଂଘ। ଏପରି ଅଭିଯୋଗ ଆଣିଛନ୍ତି ହରିପୁର ପଞ୍ଚାୟତର ମହିଳା ମହାସଂଘ। ଦେଖିବା ଏଇ ରିପୋର୍ଟରେ। ଚୋରା ଲୁଚାରେ ଚାଲିଛି ମହିଳା ମହାସଂଘ। ଏଠି ସବୁକିଛି ଚୋରା ଲୁଚାରେ ଚାଲିଛି। ଦୁର୍ନୀତିର ଚରମ ସୀମାରେ ହରିପୁର ପଞ୍ଚାୟତର ମହିଳା ମହାସଂଘ। ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟମାନେ ମହିଳା ମହାସଂଘକୁ ମିଳୁଥିବା ସମସ୍ତ ସୁବିଧା ପାଇପାରୁନାହାନ୍ତି। ମହାସଂଘର ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନଙ୍କର ମନମୁଖୀ କାର୍ଯ୍ୟକଳାପ ସହିତ ଜଣେ ବ୍ୟକ୍ତି ଏକାଧିକ ପଦବୀରେ ରହୁଥିବାର ଅଭିଯୋଗ ମଧ୍ୟ ହୋଇଛି। ମହାସଂଘକୁ ଟ୍ରାକ୍ଟର ମିଳିଛି ସତ, ହେଲେ ତାହା କେଉଁ କାର୍ଯ୍ୟରେ ଲାଗିଛି ଏବଂ କାହା ତତ୍ତ୍ୱାବଧାନରେ ରହିଛି, ତାହା ମଧ୍ୟ କାହାରିକୁ ଜଣା ନାହିଁ। ଏଥିସହିତ ମହାସଂଘର ପ୍ରେସିଡେଣ୍ଟ ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବାବେଳେ ସେକ୍ରେଟାରୀ କିଏ ଅଛନ୍ତି, ତାହା ମଧ୍ୟ କେହି ଜାଣିପାରୁନାହାନ୍ତି। ବର୍ତ୍ତମାନ ମହାସଂଘର କେତୋଟି ଗ୍ରୁପ୍ ରହିଛି, ସେ ବିଷୟରେ ମଧ୍ୟ ଅବଗତ କରୁନାହାନ୍ତି। ଏହିପରି ସାଂଘାତିକ ଅଭିଯୋଗ ଆସିଛି ହରିପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମହିଳା ମହାସଂଘ ନାମରେ। ଏନେଇ ହରିପୁର ପଞ୍ଚାୟତର କିଛି ମହିଳା ଗତକାଲି ବିଡ଼ିଓକୁ ଅବଗତ କରାଇବା ସହିତ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିବା ସୂଚନା ମିଳିଛି। ଆଜି ବିଡ଼ିଓ ସାର୍ଙ୍କ ଅନୁପସ୍ଥିତିରେ ମୁଁ ଆଡ଼ିସନାଲ୍ ବିଡ଼ିଓ ହରିପୁର ପଞ୍ଚାୟତ ମହାସଂଘର ରିସିଭ୍ ଯେଉଁ ଅଭିଯୋଗ ପତ୍ରଟାକୁ ରିସିଭ୍ କରୁଛି, ତାକୁ ଆମର ନିୟମ ଅନୁସାରେ ଡାକ ଡାଏରୀ କରି କନସର୍ନ ଯେଉଁ ସେକ୍ସନ୍ ଡିଲ୍ କରୁଛି, ସେ ସେକ୍ସନ୍ ସହିତ ଆଲୋଚନା କରି ଆମେ ୱିଦିନ୍ 2 ଡେଜ୍ ଆଉ 3 ଡେଜ୍ ଭିତରେ ଆମେ ତା ଇନକ୍ୱାରି କରି ଯାହା ଆମର କାର୍ଯ୍ୟାନୁଷ୍ଠାନ ନେବାର ଥିବ, କେତେ ଦିନ ଭିତରେ କାର୍ଯ୍ୟ ଯାହା ବି ୱିଦିନ୍ 3-4 ଦିନ ଭିତରେ ଆମେ ତାକୁ ଆମେ ତ ମାନେ ଟୋଟାଲ ଫାଇଦା ପାଇନୁ। ଆଉ କ'ଣ କ'ଣ ଆସିଛି ବି ଆମେ ଜାଣିନୁ। ଆମେ ପଛରୁ ଶୁଣୁଛୁ। ସେମାନେ ଆମକୁ ମହାସଂଘରେ କେବେ ପୁରେଇ ଦେଇନାହାନ୍ତି, ମାନେ ଏଣ୍ଟ୍ରି କରେଇ ଦେଇନାହାନ୍ତି ଯେ ମହାସଂଘ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମେମ୍ବର, CRP କେହି କହିବେ, "ଏ, ତମେ ମାନେ ଆବଶ୍ୟକ ନାହିଁ, ଆସିବା ଦରକାର ନାହିଁ।" ଆଉ ମୁଁ ବି ମହାସଂଘରେ ଇସି ମେମ୍ବର ଥିଲି, କିନ୍ତୁ ଯେଉଁ ବିଗତ ଦିନରେ ଯେଉଁ ବି ମାନେ ଥିଲା ସରକାର, ସେ ମୁଁ ଅଲଗା ମାନେ ପାର୍ଟିରେ ଥିବି ହେତୁ ମୋତେ ସେ ବାହାର କରି ଆଉ ଜଣକୁ ରଖିଛନ୍ତି। ଜିନିଷ ଜାଣିଛି, କୁକୁଡ଼ା ଇଏ ପାଇଁକି ଆସିଛି ଯେଉଁ ହଁ, 25 ଲକ୍ଷ ଗୋଟେ ଆସିଛି ଆମ ଗ୍ରୁପକୁ। ମାନେ ଯେଉଁ ମହାସଂଘର ଯେତେ ଜଣ ଅଛନ୍ତି ଗ୍ରୁପ ମାନଙ୍କୁ ସମସ୍ତେ କାହାର ଯାହାର ଆବଶ୍ୟକ ଅନୁସାରେ 50,000, 70,000 ଦେବା ପାଇଁ ସେ ବି ଆସିଛି, ସେ ତାର ହିସାବ ନାହିଁ। ଆଉ ହେଲା ଆମର ଯେଉଁ ଏଗ୍ରିକଲଚରର ଯେଉଁ ଚାଷ ପାଇଁକି ଆସିଥିଲା, ସେଥିରେ ବି ତାର ହିସାବ ଦେଇନାହାନ୍ତି। ଗ୍ରୁପ ମାନଙ୍କରୁ ଟଙ୍କା ନେଉଛନ୍ତି, ମାସକୁ 50 50 ଟଙ୍କା ଲେଖେ ନେଉଛନ୍ତି, 83ଟା ଗ୍ରୁପ କହୁଛନ୍ତି, ତ ତାର ବି ହିସାବ ଦେଉନାହାନ୍ତି। ଆଉ ହଁ, ଗ୍ରୁପ ତ କେତେ ଆମେ, ସିଏ ତ କହିଲେ 85, କିନ୍ତୁ ଆମର ଅଧିକ ହେବ। ସେ କିନ୍ତୁ କହିଲେ 85। ଆଉ ହିସାବ ମାଗିଲେ ବି ହିସାବ ଆମେ ଲିଖିତ ଆକାରରେ ଦେବୁନି। ତମର ହିସାବ ମାଗିବାର ଅଛି, ଯାହାକୁ ଯାହା ମାଗ, ଆମର କେହି କିଛି କରିପାରିବେନି। ଆଉ ଜଣେକେ ତିନି ତିନିଟା ପୋଷ୍ଟ କାହିଁକି? ମୁଁ କହିବା କଥା, ପଞ୍ଚାୟତରେ ଆମର ବହୁତ ଲୋକ ଅଛନ୍ତି ନା, ତିନି ଜଣ ରୁହନ୍ତି, ତିନିଟା ପୋଷ୍ଟରେ ଉପକୃତ ହେବେ। ଆମର ବି ମଞ୍ଚର ନାହାନ୍ତି ସିଆର୍ପି। କାହିଁ ଗୋଟେ ସିଆର୍ପି ନିଯୁକ୍ତି ହେବା ଦରକାର ନା? ସେ ଆମ କାମ କରୁନାହାନ୍ତି, ଆମେ ହଇରାଣ ହେଉଛୁ। ବି ମଞ୍ଚରେ 15ଟା ଗ୍ରୁପ, ସେଥିରେ କାମ କରିବାକୁ କେହି ନାହାନ୍ତି। ଆମେ ବର୍ତ୍ତମାନ ଆମେ ଦାବି କଲୁ ଯେ ଆମର ଏ ଯେଉଁ ଯେତେ ଦୁର୍ନୀତି ହେଇଛି, ତାର ଆଗ ଆମେ ତଦନ୍ତ କରାଯାଉ, ତାର ଆମେ ହିସାବ ଜାଣୁ। ଏ କୋଭିଡ଼ରେ ଆମେ ଦେଲୁ 15,000, ତାହେଲେ ଆମକୁ ଜଣେଇବା କଥା। ଆମର ହେଉଛି ଅଗଷ୍ଟ 15, ଜାନୁଆରୀ 26, ଆମେ 10,000, 6,000 ଖର୍ଚ୍ଚ କରୁଛୁ, ସେଇଟା ଆମକୁ ଜଣେଇବା କଥା। ତ ଆମକୁ କିଛି ବି ଜଣାଉନାହାନ୍ତି। ହଁ, ଆମ ରଖିଥିବା ଟଙ୍କା ଗଭର୍ଣ୍ଣମେଣ୍ଟ ତରଫ ମିଳୁଛି ନା, ସେ ତ ଆମ ଟଙ୍କା କାହିଁକି ସେମାନେ ଖର୍ଚ୍ଚ କରିବେ? ଯଦି ବି ଖର୍ଚ୍ଚ କରିବେ, ଆମକୁ ଜଣେଇବେ ନା ନାହିଁ? ନା, ଆମେ କିଛି ଜାଣିନୁ। ଆମେ ତ ଜାଣିନୁ ସିଏ କ'ଣ ଆମକୁ କହୁଛନ୍ତି 42 ଲକ୍ଷ, ଆମେ କିନ୍ତୁ ଜାଣିନୁ କେତେ ଅଛି, କେତେ କୋଟି ଅଛି ଆମେ ଜାଣିନୁ। କିନ୍ତୁ ସିଏ କହିଲେ ଯେ ଆମକୁ 42 ଲକ୍ଷ ଆସିଲା, କୁଆଡ଼େ ଗଲା? ପାୱାର ଟିଲର ଆସିଲା, କୁଆଡ଼େ ଗଲା? ମୁଁ ବି କହିଛି ଖୋଲା, ମୁଁ କହିଛି, ମୁଁ କହିଲି ମୁଁ ଗୋଟେ ଟ୍ରାକ୍ଟରର ଯେଉଁ କେତେ ଯେଉଁ ସବୁ ଜିନିଷ ଅଛି ଲିଜ୍ ନେବୁ ନା, ତମେ ନେଲେ ଆମକୁ 1.5 ଲକ୍ଷ ଦେବାକୁ ପଡ଼ିବ। ମୁଁ କହିଲି ନା, ମୁଁ ଲକ୍ଷେ ଟଙ୍କା ହେଲେ ସବୁ ଜିନିଷ ନେବେ ନା ନାଇଁ। ତା ପରଠୁ ସେ କ'ଣ କଲେ ଆଉ ମୋତେ ବି କିଛି ଦାବି ହେଲା, ଆମର ଯେତେ ଯାହା ଆସିଛି ଗଭର୍ଣ୍ଣମେଣ୍ଟରୁ, ଯେତେ ଯେଉଁ ସୁବିଧା ଆସିଛି, ସବୁର ତଦନ୍ତ କରି ଆମକୁ ତୁରନ୍ତ ଦେଖାନ୍ତୁ। ଆସିଥିଲି ଆଜି ବିଡ଼ିଓଙ୍କ ପାଖକୁ ଆମର ଦାବିପତ୍ର ଦେବା ପାଇଁ। ଆମ ମହାସଂଘରେ ବହୁତ ଦୁର୍ନୀତି ଚାଲିଛି। ସେମାନେ ଆମ କଥା ଶୁଣୁନାହାନ୍ତି, କୌଣସି ହିସାବପତ୍ର ଦେଉନାହାନ୍ତି। ଆମେ ଶୁଣିବାକୁ ପାଇଲୁ 20 ଲକ୍ଷ ଟଙ୍କା ଯାଇଥିଲା ଟ୍ରାକ୍ଟର କିଣିବା ପାଇଁ। ଆମେ ସେ ଟ୍ରାକ୍ଟର ବି ଦେଖିନୁ କି ସେ ପଇସା ବି ଦେଖିନୁ। ଆମେ କୌଣସି ବିଷୟରେ ଜାଣିନୁ। ଆମେ ବିଡ଼ିଓଙ୍କୁ ଆଜି ଅନୁରୋଧ କରି ଯାଇଛୁ, ସେ ତୁରନ୍ତ ତଦନ୍ତ କରିକି ଆର ପର୍ଦ୍ଦାଫାଶ କରନ୍ତୁ। ସେମାନେ କୌଣସି ହିସାବପତ୍ର ଦେଉନାହାନ୍ତି, ମହାସଂଘ ଭିତରକୁ ପୁରେଇ ଦେଉନାହାନ୍ତି। ଜଣକେ ତିନି ତିନିଟା ପୋଷ୍ଟରେ ଅଛନ୍ତି, କହିଲେ ଶୁଣୁନାହାନ୍ତି। କହୁଛନ୍ତି ତମେ ଆମର କିଛି କରିପାରିବ ନାହିଁ। ଆମର ଆମେ ଶୁଣୁଛୁ ଶହେ କେତେ ଗ୍ରୁପ୍, ମହିଳା ଗ୍ରୁପ୍ ଶହେ କେତେ ଅଛି, ସିଏ ଆମକୁ 80 85ଟା ଗ୍ରୁପ୍ର ହିସାବ ଦେଉଛନ୍ତି। ଆଉ କୌଣସି ପଇସାର ହିସାବ ପତ୍ର ନାହିଁ, କିଛି ନାହିଁ। ଆମକୁ ବହୁତ ମହିଳାମାନେ ବହୁତ ଦୁର୍ନୀତିରେ ଅଛନ୍ତି। କେତେଟା ପୋଷ୍ଟ ଅଛି ବି ଆମେ ଜାଣିନୁ। ଆପଣ